ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୋର ଶୁକ୍ରବାର ଥିଲା, ସେଥିପାଇଁ ମୁଁ ଟିକେ ଖେଚୁଡ଼ି ବନେଇଥିଲି। ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। କ'ଣ ଆପଣ ବି ଏମିତି ଖେଚୁଡ଼ି ବନାନ୍ତି? ସେଥିପାଇଁ ମୁଁ ଗୋଟେ ତାଟିଆରୁ ଟିକେ ଅଧିକ ଅରୁଆ ଚାଉଳ ନେଲି, ତାକୁ ଧୋଇ ଦେଇକି 10ରୁ 15 ମିନିଟ୍ ପାଇଁ ଭିଜେଇ ଦେଲି। ଆଉ ମାର୍କେଟରେ ମିଳୁଥିବା ଚୋପା ଛଡ଼ା ମୁଗ ଜାଇ ଏବଂ ମାର୍କେଟରେ ମିଳୁଥିବା ଚୋପା ଲଗା ମୁଗ ଜାଇକୁ ମୁଁ ଦୁଇଟାଙ୍କ ନେଇଛି। ଏଇଟା କାହିଁକି ନା ଏ ଦୁଇଟାଙ୍କର ବଢ଼ିଆ ଖୁସବୁ, ମାନେ ଭଲ ସ୍ମେଲ୍ ଆସିବ। ଆଉ ପରିବା ଉପରେ ମୁଁ ଖାଲି ଆଳୁ, ବୋଇତାଳୁ ନେଇଛି। ଆପଣ ଆଉ ଯାହା ନେଇପାରିବେ କିମ୍ବା ସ୍କିପ୍ କରିପାରିବେ। ପ୍ରେସର୍ ବସେଇଲି, ସେଥିରେ ଗୁଆ ଘିଅ ଦେଲି, ଜିରା ଆଉ ଶୁଖିଲା ଲଙ୍କା ଦେଲି। ଜିରା, ଶୁଖିଲା ଲଙ୍କା ଟକ୍ ଟାକ୍ ହେଇ ଫୁଟିଲା ପରେ ମୁଁ ସେଥିରେ ଆମର ଆଳୁ ଆଉ ବୋଇତାଳୁ ପକାଇଦେଲି। ସ୍ୱାଦ ମୁତାବିକ ଲୁଣ ଦେବି ଏବଂ ହଳଦୀ ଗୁଣ୍ଡ ବି ମୁଁ ଦେଇସାରିଥିଲି। ତ ତାକୁ ଭଲସେ ଟିକେ ଭାଜି ହେଲା ପରେ ଆମର ଧୋଇକି ରଖିଥିବା ଜାଇକୁ ମଧ୍ୟ ପକାଇଦେଲି। ଏଠି 2 ମିନିଟ୍ ପାଖାପାଖି ଭଲସେ ଭାଜିଦେଲି। 2 ମିନିଟ୍ ପାଖାପାଖି ଭାଜି ହେଇଗଲା ପରେ ଆମର ଅରୁଆ ଚାଉଳ ଭିଜା ହେଇକି ରଖିଥିଲା, ତାକୁ ପାଣି ସବୁ ନିଗାଡ଼ି ଦେଇକି ତାକୁ ମଧ୍ୟ ପକାଇଦେଲି। ଏଠି ମୁଁ ଭଲସେ ତାକୁ ଭାଜିଲି। ଅରୁଆ ଚାଉଳକୁ ବି ପକାଇଲା ପରେ ଆପଣ 2 ମିନିଟ୍ ପାଖାପାଖି ଭଲସେ ଭାଜିବେ, ଯାହାକି ଏଇଟା ଟିକେ ମାନେ ଚିପକା ଚିପକା ରହିବନି। ଆପଣଙ୍କୁ କହିଥିଲି, ପ୍ରେସରରେ ବନେଇଲା କ୍ଷଣି ଯଦି ଗୋଟେ ଗ୍ଲାସ୍ ଚାଉଳ ବନାଉଛନ୍ତି, ଦେଢ଼ ଗ୍ଲାସ୍ ପାଣି ଦେବେ। ମୁଁ ସେଇ ଅନୁସାରେ ପାଣି ଦେଲି। ଆଉ ମିଠା ମୋର ହାଲକା ମିଠା, ଯେହେତୁ ମୁଁ ତରକାରୀରେ ଖାଇବି, ମୁଁ ଏଠି ଗୋଟେ ତାଟିଆ ଚିନି ଦେଇଛି। ଆଉ ଗୁଆ ଘିଅ ଦେଇକି ମୁଁ ଆକୁ ଗୋଟେ ସିଟି ପାଇଁ ମିଡ଼ିୟମ୍ ଆଞ୍ଚରେ ବସେଇଦେଲି। ଦେଖନ୍ତୁ, ଗୋଟେ ସିଟି ମୋର ଆସିଗଲା। ସିଟିଟାକୁ ଅଧା ଥିବା ଆଉ ଆପଣ ଖୋଲିଦେବେ ତାକୁ। ସମ୍ପୂର୍ଣ୍ଣ ସିଟି ରହିବା ପାଇଁ ଦେବେନି, ଆପଣ ଅଧାରୁ ଖୋଲିଦେବେ। ଏମିତି ପୁରା ଖିଳା ଖିଳା ହେଇକି ଅଛି, କେତେ ସୁନ୍ଦର ଦାନା ଦାନା ହେଇକି ଅଛି ଆମର ଖେଚୁଡ଼ି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତା ପାଇଁ ମୁଁ ସାଇଡ଼୍ ଆଇଟମ୍ ଜଷ୍ଟ ବୁଟ, ଆଳୁ ଆଉ ବୋଇତାଳୁର ଗୋଟେ ଡାଲମା ବନେଇଲି ଆଉ କୋବି ଟିକେ ଛାଣିଦେଲି। ଯେହେତୁ ଆଜି ମୋର ଶୁକ୍ରବାର ଥିଲା, ବିନା ପିଆଜ ରସୁଣ, ବିନା ଟମାଟୋରେ ବନେଇଥିଲି। ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ହେଇଥିଲା। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗେ, ଆପଣ ସିର୍ଫ ଦେଖିବେନି, ଟିକେ ଲାଇକ୍ ବି କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଧନ୍ୟବାଦ।